ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଜି ଆମେ ଗୋଟେ ଦିୱାଲି ସ୍ପେଶାଲ ମିଠା ପ୍ରସ୍ତୁତ କରିବା, ତାହା ହେଉଛି କ୍ଷୀରପେଡ଼ା। ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି, ସେଗୁଡ଼ିକ ହେଲା ମିଲ୍କ, ଘିଅ 200 ଗ୍ରାମ, ମିଲ୍କ ପାଉଡର, କିସମିସ, କଣ୍ଡେନ୍ସଡ୍ ମିଲ୍କ। ମୁଁ ଏଠି ଅମୁଲ ବ୍ରାଣ୍ଡର ନେଇଛି, ଏଥିରେ ଭଲ ମିଠା ବନିଥାଏ। ଏବେ ଆସନ୍ତୁ କ୍ଷୀରପେଡ଼ା ବନାଇବା। ପ୍ରଥମେ ମୁଁ ଏକ ପାତ୍ରରେ ମିଲ୍କ ପାଉଡରକୁ ନେଉଛି, ସେଥିରେ ରଖିଥିବା ମିଲ୍କ ପକାଇବି। ତାପରେ ଏହାକୁ ଭଲ ଭାବରେ ଫେଣ୍ଟାଇ ଦେବି, ଯେମିତି ତାହା ପୁରା ପ୍ଲେନ୍ ହେବ। ଏଇଠି ଦେଖନ୍ତୁ ଏହା କିପରି ଭଲ ଭାବରେ ଫେଣ୍ଟି ଯାଇଛି। ଏହାକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଗ୍ୟାସ ଲଗାଇ କଢ଼ାଇକୁ ବସାଇଲି। କଢ଼ାଇ ଗରମ ହେଲା ପରେ ସେଥିରେ 1 ଟିସ୍ପୁନ୍ ଘିଅ ଦେବି। ମେଲ୍ଟ ହେବା ପରେ ସେଥିରେ 2 ଟିସ୍ପୁନ୍ କଣ୍ଡେନ୍ସଡ୍ ମିଲ୍କ ଆଡ୍ କରିବି। ତାହାକୁ ଭଲ କରି ଘିଅ ସହିତ ମିଶାଇ ଦେବି। ଭଲ ଭାବରେ ମିଶି ଯାଇଛି। ତାପରେ ସାଇଡ଼ରେ ରଖିଥିବା ମିଲ୍କ ପାଉଡରର ମିଶ୍ରଣକୁ ପକାଇବି। ପକାଇବା ପରେ ତାହାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ତଳେ ନ ଲାଗିଯାଏ। ଏହା ଧୀରେ ଧୀରେ ବହଳିଆ ହୋଇ ଆସିଲାଣି, ଏହାକୁ ଆମେ ପୁରା ଶୁଖିବା ପର୍ଯ୍ୟନ୍ତ ମିକ୍ସ କରିବା। ଏବେ ଦେଖନ୍ତୁ ଏହା ହାର୍ଡ ହୋଇଯାଇଛି, ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିବା। ଏହା ଥଣ୍ଡା ହେବା ପରେ ହାତରେ ଅଳ୍ପ ଘିଅ ଲଗାଇ ଏହିଭଳି ଭାବେ ଗୋଲ ଗୋଲ କରି ବଲ୍ ବନାଇବା ଏବଂ ପାପୁଲିରେ ଟିକିଏ ପ୍ରେସ୍ କରି ଗୋଟେ କିସମିସକୁ ଲଗାଇବା। ଏହା ଲଗାଇଲେ ସୁନ୍ଦର ଲୁକ୍ ଆସିଥାଏ। ଏମିତି ସମସ୍ତ ମିଠାକୁ ବନାଇ ଦେବା। ଏବେ ଦେଖନ୍ତୁ ଆମର କ୍ଷୀରପେଡ଼ା ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର।